ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି କିଶନନଗର ବ୍ଲକରେ ବିଜେପି ପକ୍ଷରୁ ଜନ ଆନ୍ଦୋଳନ ଦେଖାଯାଇଛି। ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ରୁଦ୍ରନାରାୟଣ ପାଣି। ସାର୍ କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ? ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନ ଆକ୍ରୋଶର ସମାବେଶରେ କିଶନନଗର ବ୍ଲକର ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରୁ କାର୍ଯ୍ୟକର୍ତ୍ତାମାନେ ଆଜି ଆସିଥିଲେ। ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଗଲା ଏବଂ ବିସ୍ତୃତ ଭାବରେ ଯେଉଁ ଦାବିପତ୍ର ତାକୁ ବିଡିଓଙ୍କୁ ମଧ୍ୟ ଦିଆଗଲା। ଏ ବ୍ଲକରେ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଛି ଏବଂ ବର୍ଷ ବର୍ଷ ଧରି ପ୍ରଧାନମନ୍ତ୍ରୀ ଦେଇଥିବା ଶୌଚାଳୟ ଯୋଜନା ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପର୍ଯ୍ୟନ୍ତ ସବୁଥିରେ ପିସି କାରବାର ହୋଇଛି। ତାକୁ ଉଜାଗର କରାଯିବା ସଙ୍ଗେ ସଙ୍ଗେ ରାଜ୍ୟ ସ୍ତରରେ ଯେଉଁ ଅସାମ୍ବିଧାନିକ କାର୍ଯ୍ୟ ଚାଲିଛି ଏବଂ ଜନୈକ କନିଷ୍ଠ ସଚିବ ଯେଉଁ ପ୍ରକାରର ତାଙ୍କର ବିଜେଡ଼ିର MLA MP ମନ୍ତ୍ରୀମାନଙ୍କୁ ମେରୁଦଣ୍ଡ ବିହୀନ କରିଦେଇଛନ୍ତି, ବ୍ୟକ୍ତିତ୍ୱ ଶୂନ୍ୟ କରିଦେଇଛନ୍ତି, ସେ ପ୍ରସଙ୍ଗ ମଧ୍ୟ ଧୀରେ ଧୀରେ ଦାନା ବାନ୍ଧୁଛି। ଆଉ କିଶୋରନଗର ବ୍ଲକରେ ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହୋଇଥିଲା ଏବଂ ଅନୁମାନ କରାଯାଉଛି ଯେ ଏହି କନିଷ୍ଠ ସଚିବଙ୍କର ଦୁର୍ନୀତି, କନିଷ୍ଠ ସଚିବଙ୍କର ଦୁର୍ବ୍ୟବହାର ଏ କାରଣରୁ ନିଶ୍ଚିତ ରୂପେ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କୁ ଲୋକମାନେ ଉଚିତ ଶିକ୍ଷା ଦେବେ। ସରକାରୀ ଲୋକାଭିମୁଖୀ ଯୋଜନା ଗୁଡ଼ାକ ଅଛି ବାସ୍ତବରେ ସଠିକ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଆମ ପାଖରେ ଅଛନ୍ତି ବିଜେପି ସାଧାରଣ ସମ୍ପାଦକ ଭବାନୀ ଶଙ୍କର ସାର। ସାର୍ କ'ଣ କହିବେ? ସାର୍ ଦେଖନ୍ତୁ, ଅତି କ୍ଷମତା ବର୍ତ୍ତମାନ ବିଜୁ ଜନତା ଦଳକୁ ଅନ୍ଧ କରିଦେଇଛି। ତା'ର ଗୋଟେ ଛୋଟିଆ ଉଦାହରଣ, ଆମ୍ବାଭନା ଥାନାରେ ସୁଶାନ୍ତ ସିଂ ଜଣେ ପୂର୍ବତନ ମନ୍ତ୍ରୀ MLA ଜଣେ ଅଭିଜ୍ଞ ରାଜନେତା, ସିଏ ତାଙ୍କର ସମ୍ପୃକ୍ତି ଆସୁଛି ଯେ ସେ ଭଙ୍ଗାରୁଜା ଦବଙ୍ଗିରି କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଏ କଥା ଯେତେବେଳେ ଗଣମାଧ୍ୟମ ବା ଅନ୍ୟମାନେ ଆପଣମାନେ ପ୍ରଶ୍ନ କରିଛନ୍ତି, ସେ କହୁଛନ୍ତି ଅପୋଜିସନ୍ ଯଦି କହୁଛି ସେ ଜିତିକି ଦେଖାଉ, ସେ ଏଇ ଯେଉଁ ଆସ୍ପାଳନ, ଏଇ ଯେଉଁ ଗର୍ବ, ଏ ଅତି ଗର୍ବେ ହତଲଙ୍କା, ଲଙ୍କାର ରାଜ ରାବଣ ମଧ୍ୟ ମରିଥିଲା। ଏଣୁ ଏଇଟା ଶେଷ ସମୟରେ ଏ ବିଜୁ ଜନତା ଦଳର ଏଭଳିଆ ଏକ ଚିତ୍ର ଆସୁଛି ଯେଉଁଟାକି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭୟଭୀତ ହୋଇଯାଇଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଅଭ୍ୟୁଦୟ ଓଡ଼ିଶାରେ ଘଟିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଓଡ଼ିଶାବାସୀ, ସେଥିରେ ବିଜୁ ଜନତା ଦଳ ଆଜି ଘବରେଇ ଯାଇଛି। ଆଉ ତୃଣମୂଳ ସ୍ତରରେ ଜନସାଧାରଣ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସ୍ୱାଗତ କରୁଛନ୍ତି। ଜନ ଆକ୍ରୋଶ କେଉଁ ଆକାରର ଅଛି ଆପଣମାନେ ଦେଖୁଥିବେ, 314 ବ୍ଲକ କ୍ରମରେ ଆଠମଲ୍ଲି ବ୍ଲକରେ ବି ହୋଇଥିଲା, ଆଜି କିଶୋରନଗର ବ୍ଲକରେ ବି ହେଉଛି। ଜନ ଆକ୍ରୋଶ ବହୁତ ଦାନା ବାନ୍ଧୁଛି ଏବଂ ଆଗକୁ ଏଇଟା ବ୍ୟାଲଟ୍ରେ ସାଂଘାତିକ ଆକାରରେ ତା'ର ପରିପ୍ରକାଶ ହେବ। ଏଇଟାକୁ ଲୋକମାନେ ମନ ମନେଇ ସାରିଲେଣି, ସମୟକୁ ଅପେକ୍ଷା, ବ୍ୟାଲଟ୍ରେ ତା'ର ପ୍ରତିଫଳନ ପ୍ରକାଶ ପାଇବ। ନିଶ୍ଚିତ ଭାବରେ ଯେଉଁ ସରକାରଙ୍କର ଯୋଜନା ଗୁଡ଼ାକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାରେ ଅସୁବିଧା ହେଉଛି, ଦେଖିବାକୁ ବାକି ରହିଲା ଯେ ଓଡ଼ିଶା ସରକାର ସାଧାରଣ ଲୋକମାନଙ୍କର ଦୁଃଖ କେବେ ବୁଝୁଛନ୍ତି। କିଶୋରନଗରରୁ ସନ୍ତୋଷ ମେହରଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।